ସାବିତ୍ରୀରେ ତଳକୁ ବୁଲିବାକୁ ଆଇଥିଲି, ଶଳା କୁକୁର ଗୋଡ଼େଇଲେ। କୁକୁର। ଆଜ୍ଞା ନମସ୍କାର, ମୋ ନାଁ କାଳ। ଆପଣଙ୍କୁ ତ କହିଥିଲି ସାବିତ୍ରୀରେ ମୁଁ ବୁଲିବାକୁ ଆସିବି, ପଳେଇ ଆଇଲି। ଆଉ ଏ କୁକୁର ଗୁଡ଼ାକ ଟିକେ ଯେଉଁ ମାନେ ପୃଥିବୀ ପୃଷ୍ଠର କୁକୁର ଗୁଡ଼ାକ ଟିକେ ଦୁଷ୍ଟ ହେଉଛନ୍ତି। ତା ଛଡ଼ା ମୁଁ କ'ଣ ସୁନ୍ଦର ନୁହଁ ଆଜ୍ଞା? ଇଏ ପୃଥିବୀ ପୃଷ୍ଠକୁ ଆଇଲା ବେଳକୁ ଭାରି ମଜା ଲାଗୁଛି ମୋତେ। ଆଚ୍ଛା, ମୁଁ କେମିତି ଆଇଲି? ମୁଁ ତ ମହିଷୀରେ ଲ୍ୟାଣ୍ଡ କଲି। ଆମ ପ୍ରଭୁ ମୋତେ ମହିଷୀ ଦେଇଥିଲେ, ତା ନାଁ ହେଲା ଟାଇଗ୍ରସ୍। ତା ମହିଷର ନାଁ ହେଲା ଟାଇଗ୍ରସ୍। ତା ସାଙ୍ଗରେ ମୁଁ ଓହ୍ଲେଇଲି। ଆମ ସାର୍ ଯେଉଁ ଯମ ଅଛନ୍ତି, ମିଷ୍ଟର ଯମରାଜ ନାୟକ, ସିଏ କହିଲେ କି ମହିଷୀ ନେଇକି ପଳାଅ ତମେ। ମୁଁ ମହିଷୀ ନେଇକି ପଳେଇଲି ତଳକୁ। ଆଉ କାରଣଟା ଏଇଟା ଯେ ସାବିତ୍ରୀ, ସାବିତ୍ରୀରେ ପ୍ରଥମେ ଗୋଟେ ଯୁଗ ଥିଲା। ଆମ ସାର୍ଙ୍କୁ ଆଉ କାଳ ଆଉ ମୋର ସାଙ୍ଗ ବିକାଳ, ଗୋଟେ ସାବିତ୍ରୀ, ଗୋଟେ ଗୋଟେ ମା, ଗୋଟେ ମହିଳା, ଗୋଟେ ଜନନୀ ଆମକୁ ହଗେଇ ମୁତେଇ ଦେଇଥିଲେ। ସେ ଗୋଟେ ସମୟ ଥିଲା ଆଉ ଆଜିର ସମୟ ଦେଖ। ମୋତେ ଲାଗୁଛି ବର୍ତ୍ତମାନ ସାବିତ୍ରୀ ବ୍ରତ ପୁରୁଷମାନେ କରିବା କଥା। କାହିଁକି କହିଲେ, ପ୍ରଥମେ ଗୋଟେ ସମୟ ଥିଲା, କେତେ ମାନେ ସ୍ୱାମୀକୁ ପୂଜା ଅର୍ଚ୍ଚନା କରାଯାଉଥିଲା। ହାଏ, ସାବିତ୍ରୀ ପୁରା ଆମ ସାର୍ଙ୍କ ସାଙ୍ଗରେ ପୁରା ଝଗଡ଼ା। ଆମ ସାବିତ୍ରୀ ପୁରା ସାର୍ଙ୍କୁ କହିଲା, "ବେ ତୁ କିଏ ଭାଇ? Who are you? Who are you?" ଏମିତି କହି କଥାବାର୍ତ୍ତା କଲା। ଆଉ କିନ୍ତୁ ଏବେ ଏବେ କଥା ନ କହିବା ଭଲ ଆଜ୍ଞା, କାରଣ ମୋ ଘରେ ମୋ ସ୍ତ୍ରୀ ବି ମୋତେ ଛେଚୁଛି। ହଉ ଛାଡ଼ନ୍ତୁ, ସେଇଟା ଦୁଃଖର କଥା। ଆପଣମାନଙ୍କ ସାମ୍ନାରେ ବେଶୀ କମେଡ଼ି କଲେ ଆପଣ ଭାବିବେ ମୁଁ କାଳ ନୁହଁ। ଏଡ଼ା କରୋନା ଫୋନା ହେଇଯିବ କିରେ ବାଳ? ଏ ଇଏ ପୃଥିବୀ ପୃଷ୍ଠରେ କରୋନା ବେଶୀ ଆଜ୍ଞା। ଆମର ସେ ଉପରକୁ ଆଉଛନ୍ତି ଆଉଛନ୍ତି ଯେଉଁମାନେ କି ସିଲିଣ୍ଡର ମାନେ ଅକ୍ସିଜେନ୍ ନ ପାଇକି, ମାସ୍କ ନ ଲଗେଇକି ମରୁଛନ୍ତି, ସେମାନେ ଆଉଛନ୍ତି, ଭାରି ହଇରାଣ କରୁଛନ୍ତି। ଆମ ଯମରାଜା ପଜିଟିଭ୍ ହେଇଯାଇଛନ୍ତି, ମୁଁ ବଞ୍ଚି ଯାଇଛି। ଆମ ବିକାଳଟା ବି ଏମିତି ଧକେଇ ହେଉଛି, ଅକ୍ସିଜେନ୍ ପାଉନି। ଶୁଣନ୍ତୁ ଆଜ୍ଞା, ଆପଣଙ୍କୁ ଗୋଟେ କଥା କହୁଛି। ମୁଁ ତଳକୁ ଏଇଥିପାଇଁ ଆସିଛି, ଘର ଘର ବୁଲି ଦେଖିବି ସେ ଯୋଉ ସାବିତ୍ରୀ ମାନେ କେମିତି ପୂଜା ଅର୍ଚ୍ଚନା କରୁଛନ୍ତି ତାଙ୍କ ସ୍ୱାମୀକୁ। ଯୋଉ ସାବିତ୍ରୀ ଅଗଲ ମଗଲ ଜଗଲ କଲା, ଏ କାନ୍ଧରେ ବସିକି ତାକୁ ଟେକି ନେଇଯିବି ସାର୍ଙ୍କ ପାଖକୁ। ସ୍ୱାମୀମାନଙ୍କୁ ସମ୍ମାନ କର। ସାବିତ୍ରୀ ବ୍ରତ କେବଳ ପାଳିଦେଲେ ହେବନି, ସ୍ୱାମୀମାନଙ୍କୁ ସତରେ ଭଲ ପାଇବା ଦେଇକି ସତରେ ସମ୍ମାନ କର, ସତରେ ପୂଜା କର। କାରଣ ସ୍ୱାମୀ ହେଉଛନ୍ତି ସବୁ କିଛି। ସରେ ସ୍ୱାମୀ, ସରେ ସବୁ କିଛି। ସ୍ୱାମୀ ଯଦି ନଥିବେ, ଆପଣମାନେ ବି ନାହାନ୍ତି। ଆଉ ଆପଣମାନେ ସାବିତ୍ରୀ ବ୍ରତ କରିଦେବେ, ମୋ ଶାଢ଼ୀ କାହିଁକି ରେ, ଫଳ କାହିଁ ଆଣିଲୁନି, ଚୁଡ଼ି ଆଣିଲୁନି, ଏସବୁ ବନ୍ଦ କରନ୍ତୁ, ନହେଲେ କାଳ ଆପଣଙ୍କ ଘରକୁ ଯିବ।